ରୌପ୍ୟ ନଗରୀ କଟକରେ ଚାଲିଛି ଦୋଳ ମେଳଣ। ଦୋଳ ମେଳଣରେ କୁନି ପିଲାଟିର ମୃଦଙ୍ଗ ମାଡ଼କୁ ସ୍ୱରରେ ଗୀତ ଗାଇବା କରୁଛି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ। ତାଳ ଓ ଲୟରେ କୁନି ହାତରେ କୁନି ଆଙ୍ଗୁଠିରୁ ବାହାରୁଥିବା ଶବ୍ଦ ସମଗ୍ର ଅଞ୍ଚଳରେ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ବୟସ ମାତ୍ର 9 ବର୍ଷ, ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା କଟକ ରାଣୀହାଟ ମାଳିସାହି ଅଞ୍ଚଳର ପିତା ଝରେନ୍ଦ୍ର ସ୍ୱାଇଁଙ୍କ ପୁଅ ସତ୍ୟପ୍ରକାଶ ସ୍ୱାଇଁ ସନ୍ଧ୍ୟା ହେଲେ ଧାଇଁ ଆସନ୍ତି ସାହିରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣ। ମନ୍ଦିର ପ୍ରାଙ୍ଗଣରେ ଚାଲେ ଝାଞ୍ଜ ମୃଦଙ୍ଗର ତାଳେ ତାଳେ ସଂକୀର୍ତ୍ତନ। ଏକାଠି ହୁଅନ୍ତି ଛୋଟ ଛୋଟ ପିଲାଙ୍କ ସହ ବଡ଼ ଲୋକମାନେ, ସାଙ୍ଗରେ ଥାନ୍ତି ସାହିର ବରିଷ୍ଠ ବ୍ୟକ୍ତିମାନେ। ଛୋଟରୁ ବଡ଼ ସମସ୍ତେ ମିଶିଗଲେ ଆରମ୍ଭ ହୋଇଯାଏ ମୃଦଙ୍ଗ ଓ ଝାଞ୍ଜ ମାଡ଼। ସାହିରେ ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ। ଏହି ଦୋଳ ମେଳନ ଭିତରେ ଏଭଳି କୁନି କୁନି ପିଲାମାନଙ୍କ ସମ୍ପୃକ୍ତି ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ଆଜିର ସମାଜକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରୁଛନ୍ତି। ଆଧ୍ୟାତ୍ମିକତା ହିଁ ଜୀବନର ଏକ ଅଙ୍ଗ ବୋଲି ଏହା ସୂଚାଇ ଦେଉଛି। ଶିଖିଛୁ ଆଉ ଗୀତ ଶିଖିଛି, ମୃଦଙ୍ଗ ଶିଖିଛି, ଝାନ୍ତାଳ, ମାନେ 41, ତ୍ରିପଟା, ପଞ୍ଚକଳା, ପପଟ, ଝାନ୍ତାଳ, ତ୍ରିପଟା, ଝାନ୍ତାଳ। ଏବେ ବର୍ଷେ ହବ ଶିଖୁଛି। ସମସ୍ତଙ୍କୁ ଦେଖିକି, ଆମ ବଡ଼ ଭାଇ ମାନଙ୍କୁ ଦେଖିକି, ଆଉ ମେଲଣ ପଡ଼ିଆରେ ଦେଖିକି, ଆମ ସାହିରେ ଦେଖିକି ଇଚ୍ଛା ହେଲା। ପ୍ରତ୍ୟେକ ପର୍ବପର୍ବାଣି କଟକରେ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଥାଏ। ଦୋଳ ପର୍ବ ମଧ୍ୟ କଟକର ସବୁ ସ୍ଥାନରେ ପାଳିତ ହୁଏ। ଏହି ସମୟରେ ଦୋଳରେ ଠାକୁର ବସି ବୁଲି ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସଂକୀର୍ତ୍ତନ ମଣ୍ଡଳୀଙ୍କର ଝାଞ୍ଜ କୀର୍ତ୍ତନର ତାଳେ ତାଳେ କଟକ ସହରର ଗଳିକନ୍ଦି ପ୍ରକମ୍ପିତ ହୋଇଥାଏ। ଆନନ୍ଦ ଉଲ୍ଲାସରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ଦୋଳ ମେଳଣ ସମୟରେ ସମସ୍ତ ହାତରେ ଝାଞ୍ଜ ମୃଦଙ୍ଗ ଗିନି ଘଟ ସହିତ ଭଜନର ଗାନ ଆମ ଓଡ଼ିଆ ଘରର ପରମ୍ପରା କଥା ମନେ ପକାଇଥାଏ। ପୂର୍ବପୁରୁଷମାନଙ୍କଠାରୁ ଏଭଳି ପରମ୍ପରା ରହିଆସିଛି। ଭଜନ ଓ ମୃଦଙ୍ଗ ମାଡ଼ ଭିତରେ କୁନି କୁନି ପିଲାମାନଙ୍କର ସଂକୀର୍ତ୍ତନ ପରିବେଷଣ ସମସ୍ତଙ୍କୁ ଆହୁରି ଆକର୍ଷଣ କରୁଛି। ଆମର ପୂର୍ବପିଢ଼ିମାନେ ଏଇ ଦୋଳ ଆସିଲେ ତା ପୂର୍ବରୁ ସେ ଏଠି କୀର୍ତ୍ତନ ପ୍ରାକ୍ଟିସ୍ କରନ୍ତି। ତାଙ୍କୁ ହିଁ ଦେଖି ଆମେ ମଧ୍ୟ ଶିଖିଛେ, ଆମମାନଙ୍କୁ ଦେଖି ଆମର ତଳ ପିଲାମାନେ ଶିଖିଲେ, ତାଙ୍କୁ ଦେଖି ଏଇ ଛୋଟ ଛୋଟ ପିଲା ଯେଉଁମାନେ କି 6-7 କ୍ଲାସ୍ରେ ପାଠ ପଢ଼ୁଛନ୍ତି ସେ ଅନୁପ୍ରାଣିତ ହେଲେ, ଯେଉଁ ସଂକୀର୍ତ୍ତନ ଆମେ ଆଗ୍ରହ ପ୍ରକାଶ କଲେ ଏବଂ ସେମାନଙ୍କଠୁ ସଂକୀର୍ତ୍ତନ ଶିଖିଲେ। ସାରା ରାଜ୍ୟରେ ଯେତେ ଗ୍ରାମ ଅଛି ସେ ନିଶ୍ଚିତ ଭାବରେ କଟକ ସହର ଗୋଟେ ନିଆରା, ପ୍ରତ୍ୟେକ ଗ୍ରାମରେ ସଂକୀର୍ତ୍ତନ ଅଛି। ତାକୁ ଆମେ ଦେଖୁ କେତେବେଳେ ନା ଏଇ ଯେଉଁ ଦୋଳ ଆସେ, ଯେଉଁ ପଞ୍ଚୁକ ଆସେ, ସେଠି କୀର୍ତ୍ତନ ପରିପ୍ରକାଶ କଟକ ସହରରେ ପାଇଥାଏ, ଯେଉଁଟାକି ଗ୍ରାମରେ ନାହିଁ। ତେଣୁ ବର୍ତ୍ତମାନ ଆମେ ଏତିକି ଅନୁଭବ କରିବା, ଯେଉଁ ପରମ୍ପରା ଡୁବି ଯାଉଥିଲା କଟକ ସହରବାସୀ ସେ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି। ଶିଖିଲେ ସେ ଛୁଆ ଆଗରୁ ଫାଷ୍ଟ ପ୍ରଥମ ବର୍ଷ ଗୀତ ଗଲା ହେଲା, ତାପରେ ସେ କହିଲେ ମୁଁ ଗୋଟେ ଖୋଳ ଶିଖିବି, ମୃଦଙ୍ଗ ଶିଖିବି, ମୃଦଙ୍ଗ ଶିଖିବି, ତାପରେ ତାକୁ ମୁଁ କହିଲେ ହଉ ଯଦି ଶିଖିବୁ, ପୁଣି ଏକେଲା ଆଉ 10-12 ଜଣ ପିଲା, ସେ ସବୁ ପିଲାମାନଙ୍କୁ ଏକାଠି କଲା, ଏକାଠି କରିକି ଡାକିକି ଆଣିଲା, କହିଲା ଆମେ ସବୁ ଶିଖିବୁ। ଶିଖିଲେ ମାନେ ଯେଉଁ ମିନିମମ୍ ବର୍ଷ ଖଣ୍ଡେ ଆର ବର୍ଷଠୁ ବୋଝା ବୋଝି ଆରମ୍ଭ କଲେ ଆଉ ମୃଦଙ୍ଗର ବାଦ୍ୟ ଆଉ ରୋକ ଅର୍ଷା ଲଗାଣ ଏଗୁଡ଼ାକ ଯେଉଁ ବାଜି ଆଉ କମ୍ ବୟସରେ ସବୁବେଳେ ଏମିତି ସବୁଆଡ଼େ ବଡ଼ ପିଲା ବଜାଉଛନ୍ତି। ଆମେ ତାଙ୍କୁ ଆମେ କହିଲୁ ଆମ ସାହି ଭିତରୁ ଆମେ ଛୋଟ ଛୋଟ ପିଲାମାନଙ୍କୁ ବାହାର କରିବା ଆଉ ବାଇଶ ମଣ୍ଡଳରେ
ରୌପ୍ୟ ନଗରୀ କଟକ ହେଉଛି ସାଂସ୍କୃତିକ ପ୍ରାଣ କେନ୍ଦ୍ର। ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଆଉ ଏଠାରେ ହଜାର ବର୍ଷର ପରମ୍ପରା ଏହିଭଳି ଜୀବିତ ହୋଇ ସଦା ରହିଥିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି କଟକବାସୀ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।